ଆମ ପିକନିକରେ ଯିବ ଆମର ଷ୍ଟାଫ୍ ମାନେ ଆଜି ଭୋଜି କରୁଛୁ, ତ କାମରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ, ବହୁତ କିଛି କାମ ଚାଲିଛି, ଆପଣମାନେ ଦେଖୁଥିବେ ଏବଂ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆମ ସନାଇ ବି ଏଠି ଖାଉଛନ୍ତି ପାମ୍ପଡ଼ ବସିକି, ଦେଖନ୍ତୁ ଆମ ସନାଇ ସନାଇ କେତେଟା ପାମ୍ପଡ଼ ଖାଇଲଣି, ଗୋଟେ ଜମା ଖାଇଛ, ମାଲ କେତେ ପିଇଛ? ହଉ ଠିକ ଅଛି, ସନାଇ ବେଶୀ ପିଇ ନାହାନ୍ତି। ଆମ ସାର୍ ଏଠି ଅଛନ୍ତି, ସାର୍ ବି ବହୁତ ମାନେ କାମ କଲେଣି। ସାର୍ ଖିଆ ପିଆ ଚାଲିଛି କେମିତି? ବଢିଆ ଚାଲିଛି। ହଁ ଭାଇ କେମିତି କଣ ଚାଲିଛି ପିକନିକ ଆଜି? ବଢିଆ ଚାଲିଛି, ବଢିଆ ବଢିଆ। ଆଉ ରୋଷେଇ କେମିତି ଚାଲିଛି? କଣ ରୋଷେଇ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ରୋଷେଇ। ଆଉ ସିଲୋଇ କଣ କେତେ ଖିଆ ଖିଆ ହେଲାଣି? ପକୋଡ଼ା ଖାଇଛୁ, ପାମ୍ପଡ଼ ଖାଇଛୁ, ସବୁ ବି ଖିଆ ହେଇଛି ତା ଭିତରେ। ଆଚ୍ଛା ହଉ ଠିକ, କୀର୍ତ୍ତନ ବି ହଉଛି। ଆମ ଅକ୍ଷାନା ବସୁଛନ୍ତି, ଅକ୍ଷାନା ଏଠି ଆମର ସଂକ୍ରାନ୍ତି ବସୁଛନ୍ତି। ଅନା କେମିତି କଣ ପିକନିକ ଚାଲିଛି ଟିକେ କୁହ, ଛଡା ମଜା ମସ୍ତି ଚାଲିଛି। ଏପଟେ ରୋଷେଇବାସ ବି ଚାଲିଛି, ରୋଷେଇ ଭଲ ଭାବରେ କରୁଛି, ବର୍ତ୍ତମାନ ସବୁ ଚାଲିଛି। କୁହ ଭାଇ ଆମର ଅଛନ୍ତି, ଧନାଇ ବି ଅଛନ୍ତି, ଭାଇ କେମିତି କଣ ରୋଷେଇବାସ ଚାଲିଛି? ଠିକ ତ, ବେଟର ଅଛି, ଆମ ଶେଷାଇ ଅଛନ୍ତି। ଶେଷାଇ କେମିତି କେତେ ବାଟ କଣ ରୋଷେଇବାସ ଗଲାଣି? ହ୍ୟାଲୋ, ସମ୍ପୂର୍ଣ୍ଣ ହେଇଗଲାଣି, ଖାଲି ଭାତଟା ଠିକ ଠାକ ଚାଲିଛି, ଖାଲି ଭାତ ସବୁ କମ୍ପ୍ଲିଟ। ଓକେ, ସରିଗଲାଣି ଭାତ, ଖାଲି ବସିଛି, ଭାତ ସରିଲେ ଖାଇବେ। ଭାତ ସରିଗଲାଣି, କେତେ ସମୟ ଲାଗିବ ଭାତ ପାଇଁ? ଆଉ 30 ମିନିଟ। ହଉ ଠିକ ଅଛି, ଓକେ ରହିଲୁ, ବାଏ। ଆମର ସମସ୍ତେ ବ୍ୟସ୍ତ ଅଛନ୍ତି।